ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ, ଯେଉଁ ଦିନରେ ପ୍ରଭୁ ଶ୍ରୀ ମହାବୀରଙ୍କର ଜନ୍ମ ହୋଇଥିଲା। ଆଉ ସେ ଜନ୍ମ ଉତ୍ସବକୁ ସାରା ଓଡ଼ିଶାରେ ପାଳନ କରାଯାଉଛି। ଆମେ ରହିଛୁ ସ୍ଥାନୀୟ ସତ୍ୟବାଦୀ ବାଟ ମହାବୀର ପ୍ରାଙ୍ଗଣରେ, ଯେଉଁଠି ଧୁମ୍ଧାମ୍ରେ ପାଳନ କରାଯାଉଛି ପ୍ରଭୁ ମହାବୀରଙ୍କ ଜନ୍ମ ଉତ୍ସବ ଓ ପଣା ସଂକ୍ରାନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଯେଉଁ ଭକ୍ତମାନେ ରହିଛନ୍ତି, ଯିଏ ପୂଜକ ରହିଛନ୍ତି। ଆମେ ଦେଖୁଛୁ କେଉଁଭଳି ଭାବରେ ବାଟ ମହାବୀର ଯିଏ ରହିଛନ୍ତି ପ୍ରସିଦ୍ଧ ଠାକୁର, ପୁରୀରୁ ସାକ୍ଷୀଗୋପାଳ ଯିବା ରାସ୍ତାରେ ପଡ଼ନ୍ତି ବାଟ ମହାବୀର, ଆଉ ଏ ବାଟ ମହାବୀରଙ୍କୁ ଦର୍ଶନ କରିବାକୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ଆଜି ମଧ୍ୟ ପଣା ସଂକ୍ରାନ୍ତିରେ ଅନେକ ଭକ୍ତଙ୍କର ଭିଡ଼ ଲାଗିଛି, ଯେହେତୁ ଆଜି ହେଉଛି ପ୍ରଭୁ ଶ୍ରୀ ମହାବୀରଙ୍କର ଜନ୍ମଦିନ। ଆଉ ଜନ୍ମ ଉତ୍ସବରେ ଭକ୍ତଙ୍କ ସମାଗମ ରହିଛି ସ୍ଥାନୀୟ ବାଟ ମହାବୀର ପ୍ରାଙ୍ଗଣରେ। ପ୍ରଭୁଙ୍କୁ ଅନେକ ଭାବରେ ସଜିଆ ଯାଇଛି, ପ୍ରଭୁଙ୍କୁ ଫୁଲରେ ସଜିଆ ଯାଇଛି, ଭକ୍ତମାନଙ୍କର ଭିଡ଼ ରହିଛି। ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି, ଦୀପଦାନ ମଧ୍ୟ କରୁଛନ୍ତି। ସିଧାସଳଖ ଯୋଡ଼ି ହେବା, ଆମ ସହିତ ଅନେକ ଭକ୍ତ ମଧ୍ୟ ଅଛନ୍ତି। ଆମେ ଦେଖାଉଛୁ କ୍ୟାମେରାରେ କେଉଁଭଳି ଭାବରେ ଭକ୍ତମାନେ ଏଠାରେ ଅଛନ୍ତି ଏବଂ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି, ଏବଂ ପ୍ରଭୁଙ୍କ ପାଖରେ ଗହଳି ଚହଳି ଲାଗିଛି। ଆଜି ସେହି ପ୍ରଭୁ ମହାବୀରଙ୍କର ଦର୍ଶନ କରିବା ପାଇଁ, ପ୍ରଭୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସିଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଆଉ ଠାକୁରଙ୍କୁ ନେଇ କ'ଣ ମହିମା ରହିଛି, ଆପଣ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ? ଠାକୁରଙ୍କ ତ ଅପାର ମହିମା, କହିଲେ ବି ନ ସରେ, ଆଉ କ'ଣ ତାଙ୍କ ବିଷୟରେ କହିକି କ'ଣଟା କହିବୁ ଆଉ ଅଧିକ। ଏ ଯେଉଁ ପଣା ସଂକ୍ରାନ୍ତି ରହିଛି, ଆପଣ ଆସିଛନ୍ତି ଦର୍ଶନ କରିବାକୁ, ବାଟରେ ରହିଛନ୍ତି ବାଟ ମହାବୀର, ତ କେମିତି ରହିଛି ଭକ୍ତି ମନରେ ଆଜି ଆସିଛନ୍ତି, କେମିତି ମନରେ ଭକ୍ତିଭାବ ରହିଛି? ତାଙ୍କ ବିଷୟରେ କିଛି କହିପାରିବୁନି ଆମେ, ତାଙ୍କର ଯେତିକି ଅପାର ମହିମା କିଛି କହିପାରିବୁନି, ତା'ର କିଛି ଭାଷା କିଛି ନାହିଁ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଭକ୍ତଙ୍କର ସମାଗମ ରହିଛି, ଭକ୍ତମାନେ ଏଠାକୁ ଆସିଛନ୍ତି ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆଜି ପଣା ସଂକ୍ରାନ୍ତି? ଆସିଛୁ, ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗୁଛି, ବହୁତ ଇଚ୍ଛା ଥିଲା ଦେଖିବାକୁ, ଦର୍ଶନ ମିଳିଗଲା, ବହୁତ ଖୁସି। ଜୟ ଶ୍ରୀରାମ। ନିଶ୍ଚିନ୍ତ ଭାବରେ ପିପିଲିରୁ ମଧ୍ୟ ଆସିଛନ୍ତି, ଅନେକ ଦୂର ଦୂରାନ୍ତରରୁ ମଧ୍ୟ ଭକ୍ତମାନେ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣ ଆଜି ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମହାବୀରଙ୍କ ପାଖରେ ଆଜି ଉତ୍ସବ ଲାଗିଛି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି, କେମିତି ରହିଛି ମନରେ ଭକ୍ତି? ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଜୟ ମହାବୀର। ଏଇ ମହାବୀରଙ୍କର ମହିମା ଅଛି ବୋଲି ଆଜି ହଜାର ହଜାର ଭକ୍ତମାନେ ଆସିଛନ୍ତି, ଏବଂ ତାଙ୍କର ଯଦି ଏମିତି ଯଦି ମହିମା ରହିବ, ଆଗକୁ ଲକ୍ଷ ଲକ୍ଷ ଭକ୍ତମାନେ ଆସିବେ। ତାଙ୍କର ମହିମା ହେଉଛି କରୁଣା ଅପାରଙ୍କର ମହିମାଙ୍କର। ଜୟ ମହାବୀର। ମହାବୀରଙ୍କର ଅପାର ମହିମା, ମହାବୀରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଆସିଛନ୍ତି ଏବଂ ଭକ୍ତମାନେ ଏଠାରେ ସମାଗମ ହୋଇଛନ୍ତି ଯେ ପ୍ରଭୁ ଠାକୁରଙ୍କୁ ଦର୍ଶନ କରିବେ। ଆମେ ଯୋଡ଼ିବା, ଆମ ସହିତ ମଧ୍ୟ ମନ୍ଦିର ପୂଜକ ରହିବେ, ଆଲୋଚନା କରିବା କେଉଁଭଳି ଭାବରେ ଆଜି ନୀତିକାନ୍ତି ରହିଥିଲା, କେଉଁଭଳି ଭାବରେ ଠାକୁରଙ୍କୁ ଆଜି ପ୍ରଥମ ଯେତେବେଳେ ସକାଳୁ ଆଳତୀ ପରେ ଠାକୁରଙ୍କୁ ସ୍ନାନ ପରେ କ'ଣ କ'ଣ ନୀତିକାନ୍ତି ରହିଥିଲା, ଆଜ୍ଞା କ'ଣ କହିବେ ଆଜି କେଉଁଭଳି ଭାବରେ ଠାକୁରଙ୍କ ନୀତିକାନ୍ତି ରହିଥିଲା, କେଉଁଭଳି ଭାବରେ ସକାଳୁ ପ୍ରାତଃକର୍ମ କ'ଣ ରହିଥିଲା ଠାକୁରଙ୍କର ଆଜି? ଆଜି ଆଜ୍ଞା ରାତି 3ଟାରେ ଠାକୁରଙ୍କର ପଡ଼ ଖୋଲା ହେଇଥିଲା, ତାପରେ ରାତି 4ଟାରେ ମଙ୍ଗଳା ଆଳତୀ, ସକାଳ ଧୂପ ହେଇଥିଲା 7ଟା ବେଳକୁ, ଆଜି ବାଳ ଧୂପ ସରିକିରି ଭକ୍ତମାନଙ୍କ ସମାଗମ ଚାଲିଛି, ପ୍ରଭୁଙ୍କର ଆଜି ବାର୍ଷିକ ଉତ୍ସବ ଚାଲିଛି। ଆଉ ବାଟ ମହାବୀର ଆଜ୍ଞା ଅପାର ମହିମା, ଭକ୍ତମାନେ ତାଙ୍କ ପାଖରେ କେହି ଫେରି ନାହାନ୍ତି ଜୀବନରେ, ବର୍ଷ ଗୋଟି ଶହ ଶହ ବୋଧେ ନଡ଼ିଆ ବସେ ମାନସିକରେ, ବର୍ଷଙ୍କର ଭକ୍ତଙ୍କର ଆଜି ପର୍ଯ୍ୟନ୍ତ ପ୍ରଭୁ କାହାକୁ ଫେରି ନାହାନ୍ତି। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯେଉଁ ଠାକୁରଙ୍କର ମହିମା ରହିଛି, ଯେଉଁ ମହାବୀରଙ୍କୁ ଆପଣ ବର୍ତ୍ତମାନ ଦର୍ଶନ କରୁଛନ୍ତି ଆମର କ୍ୟାମେରା ମାଧ୍ୟମରେ, ଭିଜୁଆଲ ମାଧ୍ୟମରେ, ଆମେ ସେଇ ପ୍ରଭୁ ଅକୃତକର୍ତ୍ତା ଅମୃତମନ୍ତା ପ୍ରଭୁ ମହାବୀରଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। କେଉଁଭଳି ଭାବରେ ଆଜି ଭକ୍ତଙ୍କ ସମାଗମ ରହିଛି, ଭକ୍ତଙ୍କ ଭିଡ଼ ରହିଛି, ଏବଂ ମହାବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷକୁ ସାଧାରଣ ଲୋକମାନେ, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ, ଯେଉଁ ଶ୍ରଦ୍ଧାଳୁମାନେ ଭକ୍ତମାନେ ଏଠିକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି, ସେ କୃପାଳୁ, ସେ ଜଗଦୀଶ୍ୱର, ସେଇ ମହାବୀରଙ୍କ ସାନ୍ନିଧ୍ୟ ଲାଗିବା ଲାଭ କରିବା ପାଇଁ ଆଜି ଭକ୍ତଙ୍କ ଭିଡ଼ ରହିଛି ସ୍ଥାନୀୟ ବାଟ ମହାବୀର ପ୍ରାଙ୍ଗଣରେ। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।